ଆଜି ପବିତ୍ର ରଥଯାତ୍ରା ପୁରୀରେ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଆସିଲା ପରେ ପୁରୀର ରଥଯାତ୍ରା ବର୍ତ୍ତମାନ ରହିଛି। ଠାକୁର ଆସି ତିନି ରଥରେ ବର୍ତ୍ତମାନ ରଥାରୂଢ଼ ହୋଇସାରିଲେଣି। ଏ ନେଇ ଆମେ ପହଞ୍ଚିଛୁ ବର୍ତ୍ତମାନ ପିପିଲିର। ପିପିଲିରେ ବର୍ତ୍ତମାନ ନିମାପଡ଼ା ଛକରେ ଯେଉଁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଅଛି ସେଠି ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। କିନ୍ତୁ ଯେହେତୁ ସୁପ୍ରିମକୋର୍ଟଙ୍କ ରାୟ ଆସିଲା ଯେ କେବଳ ପୁରୀରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ, ଓଡ଼ିଶାର ଅନ୍ୟ କୌଣସି ଜାଗାରେ ହେବନି, ଏନେଇ ପିପିଲିର ରଥକୁ ବନ୍ଦ କରାଯାଇଛି। ଠାକୁରଙ୍କର ନୀତିକାନ୍ତି ସମସ୍ତ ଭିତରେ ଚାଲିଛି, କିନ୍ତୁ ରଥକୁ ମୁଁ ଦେଖିବାକୁ ଚାହିଁବି। ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସଜ୍ଜିତ ଅବସ୍ଥାରେ ଅଛି। ରଥର କପଡ଼ାଠୁ ଆରମ୍ଭ କରି କଲର୍ଠୁ ଆରମ୍ଭ କରି ସମ୍ପୂର୍ଣ୍ଣ କାମ ସରିଛି। କିନ୍ତୁ ଯେହେତୁ ସୁପ୍ରିମକୋର୍ଟଙ୍କ ରାୟ ରହିଲା ଯେ କେବଳ ପୁରୀରେ ହିଁ ରଥଯାତ୍ରା, ଆଦିପୀଠରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ଆଉ କୌଣସି ଜାଗାରେ ହେବ ନାହିଁ, ସେଥିପାଇଁ ପିପିଲିରେ ରଥକୁ ବନ୍ଦ କରାଯାଇଛି। ଠାକୁରଙ୍କ ନୀତିକାନ୍ତି ଚାଲିଛି। ଏ ନେଇ ଆମର ଯିଏ ଅଛନ୍ତି ଏଇ ଜଗନ୍ନାଥ ଯେଉଁ ମନ୍ଦିରରେ ଯିଏ ଅଛନ୍ତି କମିଟିର ଯେ ମେମ୍ବର ଅଛନ୍ତି, ତାଙ୍କଠୁ ମତାମତ ରହିବା କେମିତି ରହିଛି ବର୍ତ୍ତମାନ ଆଜିର ପ୍ରସ୍ତୁତି, ଆଜି କ'ଣ ମନ୍ଦିରର ନୀତିକାନ୍ତି କେମିତି ଚାଲିଛି? ଆଜ୍ଞା, ପରିଚାଳନା ମୁଁ ପିପିଲି ରଥଯାତ୍ରା ପରିଚାଳନା କମିଟିର ସମ୍ପାଦକ ପ୍ରଭାତ କୁମାର ମହାପାତ୍ର। ଜୟ ଜଗନ୍ନାଥ। ଯାହା ହଉ, ପୁରୀରେ ରଥଯାତ୍ରା ହେଲା, ଆମେ ବହୁତ ଆନନ୍ଦିତ। ଶେଷ ମୁହୂର୍ତ୍ତରେ ସୁପ୍ରିମକୋର୍ଟ ଆଦେଶରେ ପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ଶ୍ରୀମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଛି, ଆମେ ସମସ୍ତେ ଆନନ୍ଦିତ। ପିପିଲିରେ ମଧ୍ୟ ଦୀର୍ଘ 38 ବର୍ଷ ଧରି ଏ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏଥିରେ ପୁରୀର ଗଜପତି ମହାରାଜାଙ୍କର ଆଦେଶପତ୍ର ଆମ ସହିତ ମଧ୍ୟ ରହିଛି। ଇଏ ଏକ ଅଭିନବ ସ୍ଥଳୀ, ଏଠି ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନଙ୍କର ବାସସ୍ଥାନ ଥିଲେ ବି ଅତି ଆନନ୍ଦ ସହକାରେ ପିପିଲିରେ ରଥଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ସୁପ୍ରିମକୋର୍ଟର ଆଦେଶ ଆସିଲା ପରେ ଆମେ ଦେଖିପାରିବେ ରଥକୁ ପୁରା ପ୍ରସ୍ତୁତ କରିସାରିଛୁ, କିନ୍ତୁ ତା ସତ୍ତ୍ୱେ ବି ଆମେ ନିୟମକୁ ପାଳନ କଲୁ, କୋଭିଡ଼ କରୋନାର ନିୟମ। ଆମର ମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ଚାଲୁ ରହିଛି, ଆଉ 9 ଦିନ ଧରି ମଧ୍ୟ ଚାଲୁ ରହିବ। ତଥାପି ଆମେ ମନରେ ଦୁଃଖ ରହିଗଲା, ଆମ ରଥରେ ଠାକୁର ବିଜେ କରିପାରିଲେ ନାହିଁ। କିନ୍ତୁ ଆନନ୍ଦର କଥା, ପ୍ରଭୁ ଜଗନ୍ନାଥଙ୍କର ତ ରଥଯାତ୍ରା ହେଉଛି, ଆମେ ସେଥିରେ ସନ୍ତୁଷ୍ଟ ହୋଇ ଆଉ ନିୟମକୁ ପାଳନ କରୁଛୁ। ଧନ୍ୟବାଦ। ଯାହା ମତାମତ ଦେଉଥିଲେ କି ବର୍ତ୍ତମାନ ପିପିଲି, ଆମର ପିପିଲି ଯେହେତୁ ଏଠି ଭାଇଚାରାର ଗୋଟେ ସହର, ଏଠି ହିନ୍ଦୁ ମୁସଲିମ ସମସ୍ତେ ଏଇ ରଥଯାତ୍ରାକୁ ପାଳନ କରିଥାନ୍ତି। ଯେହେତୁ ପୁରୀରେ ରଥଯାତ୍ରାକୁ ସରକାର ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଦେଲେ ଯେ ପୁରୀରେ ଚାଲିବ, ଆଉ ପିପିଲିରେ ଆଉ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ, ସେଥିପାଇଁ ଏକ ପ୍ରକାର ବର୍ତ୍ତମାନ ଲୋକମାନେ ଯିଏ ଅଛନ୍ତି ଏଇ ଯେଉଁ କମିଟିର ଯେ ମେମ୍ବର ଅଛନ୍ତି ଏକ ପ୍ରକାର ଖୁସି ବ୍ୟକ୍ତ କରିଛନ୍ତି। ତା ସହିତ ପିପିଲିରେ ଯେଉଁ ନୀତି ଚାଲିଛି ଏଠି ମନ୍ଦିର ଭିତରେ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ରଥଯାତ୍ରାକୁ ବନ୍ଦ କରାଯାଇଛି। ଆହୁରି ଅଛନ୍ତି ଆମ ସହିତ ବରିଷ୍ଠ ଯିଏ ଅଛନ୍ତି ଏଠି କମିଟିର ଯିଏ ଅଛନ୍ତି ମେମ୍ବର ଅଛନ୍ତି, ତାଙ୍କଠୁ ମତାମତ ରହିବା। ଜୟ ଜଗନ୍ନାଥ। ମୁଁ ପ୍ରେସିଡ଼େଣ୍ଟ, ରଥଯାତ୍ରା କମିଟିର ପ୍ରେସିଡ଼େଣ୍ଟ ରମେଶ ଚନ୍ଦ୍ର ଶତପଥୀ କହୁଛି। ଆଉ ଆମ ପିପିଲି ରଥଯାତ୍ରା ବର୍ତ୍ତମାନଙ୍କର ଯେଉଁ ରଥଯାତ୍ରା ହୁଏ, ଦୀର୍ଘ 37 ବର୍ଷ ହେଲାଣି ପିଲାମାନେ ସବୁ ଗୋଟମାରୁ ଆରମ୍ଭ କରିକିରି ଏତେ ବଡ଼ ରଥ କରିକିରି ଟାଣିକି ନେଉଥିଲେ, ଏ ବର୍ଷ ଏତେ ବ୍ୟତିକ୍ରମ ହେଲା, ଯାହାଫଳରେ କି ଆମେ ରଥରେ ଠାକୁରଙ୍କୁ ବିଜେ କରିପାରିଲୁନି କି ଟାଣିକିରି ବି ଗୁଣ୍ଡିଚା ମଧ୍ୟ ନେଇପାରିଲୁନି। ଯାହା ହଉ, ସେ ବିଧାନ ଆମ ପାଇଁ ଏଇଟା ବହୁତ ଦୁଃଖର କଥା। ପୁରୀରେ ରଥ ହେଲା ବହୁତ ଖୁସି, କିନ୍ତୁ କଥା ହେଉଛି ଏଠି ଆମର ସବୁ ଭାଇଚାରା, ସବୁ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ସବୁ ଭାଇଚାରାରେ ଆମେ ଚଳୁଛୁ ଏଠି, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ରଥରେ ହଉ ଏନି ପର୍ବପର୍ବାଣି ହଉ ସମସ୍ତେ ସାହାଯ୍ୟ କରନ୍ତି, କିନ୍ତୁ ଏ ବର୍ଷ ସବୁ ବିଘ୍ନ ଘଟିଲା। ଯାହା ହଉ, ଭିତରେ ମନ୍ଦିର ଭିତରେ ଆମର ନୀତିକାନ୍ତି ସୁରୁଖୁରୁରେ କେମିତି ସମ୍ପାଦନ ହେବ ସେହି ଅନୁସାରେ ଆମେ କମିଟି ସ୍ଥିର କରିକିରି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଲାଣି। ପହଣ୍ଡି ବି ବିଜେ କରିବେ ଠାକୁର ଏଇନେ, ଯାହା ମାନେ ଭବିଷ୍ୟତରେ କେମିତି ଭଲ ହେଉ, ମଙ୍ଗଳ ହେଉ, ପୃଥିବୀର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ଆମ ରାଜ୍ୟ ତଥା ଆମ ଲୋକାଲ ମଙ୍ଗଳ ହେଉ, ଠାକୁର କରୁଣା କରନ୍ତୁ, ଏଇ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। ଯାହା ମତାମତ ଦେଉଥିଲେ କି ସେ ପୁରୀରେ ରଥଯାତ୍ରା ଯେହେତୁ ବର୍ତ୍ତମାନ ଅବ୍ୟାହତ ରହିଛି ସୁପ୍ରିମକୋର୍ଟଙ୍କ ରାୟ ପରେ, ପିପିଲିର ରଥଯାତ୍ରା ଯେଉଁ ବନ୍ଦ ହୋଇଛି ସେଥିପାଇଁ ତାଙ୍କର ମନରେ କୌଣସି ଦ୍ୱିଧା ନାହିଁ, କେବଳ ଠାକୁରଙ୍କ ନୀତିକାନ୍ତି ରହିଛି। ଆମର ଯେ ଅଛନ୍ତି ଏଠି ଜଣେ ଆଉ ଜଣେ ଅଛନ୍ତି ଏଇ ଏଇ କମିଟିର ଆଉ ଜଣେ ସଦସ୍ୟ ଅଛନ୍ତି, ଯେ କି ସେ ଠାକୁରଙ୍କ ନୀତିକାନ୍ତି ବିଷୟ କେମିତି ଚାଲିଛି ତାଙ୍କଠୁ ମତାମତ ନେବା। ଆଜ୍ଞା, କ'ଣ କେମିତି ନୀତିକାନ୍ତି? ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀଧର ମିଶ୍ର, ପିପିଲି ରଥ ଡାହୁକ କହୁଛି। ଯେ ଆମର ଏଠି ଏମିତି ରୀତିମତ ରଥଯାତ୍ରା ଚାଲି ଆସୁଥିଲା, ଏଠାରେ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ଅନ୍ୟାନ୍ୟ ଧର୍ମାବଲମ୍ବୀ ସମସ୍ତେ ସମସ୍ତଙ୍କ ଏକତ୍ରିତରେ ଏଠି ପିପିଲି ରଥ ଚାଲିଥିଲା। କିନ୍ତୁ ମୁଁ ଡାହୁକ ହିସାବରେ ଆଜିକି ରଥ ଆରମ୍ଭ ଠାରୁ ଡାହୁକ କାର୍ଯ୍ୟ ମୁଁ ସମ୍ପାଦନ କରିଆସୁଛି। ଯାହା ହଉ, କାଲି ଗୋଟାଏ ବେଳ ପର୍ଯ୍ୟନ୍ତ ମନରେ ଟିକେ ମନ ଦୁଃଖ ରହିଲା, ଏପରିକି ମୁଁ ଘରେ ବସି କାନ୍ଦି ପକାଇଲି।
ପ୍ରଭୁ ଜଗନ୍ନାଥ କ'ଣ କଲେ ଆମ ରଥଯାତ୍ରା ବନ୍ଦ ହୋଇଗଲା। ଯାହା ହଉ ଏତିକି ଖୁସିର କଥା, ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ପୁରୀରେ ରଥଯାତ୍ରା ହେଉଛି, ଏ ହିଁ ଆମର ବହୁତ ଗର୍ବ ଓ ଗୌରବର ବିଷୟ। ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏଠି ବର୍ତ୍ତମାନ ଏଇ ଯେଉଁ ମନ୍ଦିରରେ ଏଇ ଯେଉଁ ଏଇ ଅନୁଷ୍ଠାନରେ ବର୍ତ୍ତମାନ ଠାକୁରଙ୍କ ନୀତିକାନ୍ତି କ'ଣ ଚାଲିଛି? ଆଜ୍ଞା, ନୀତିକାନ୍ତି ପ୍ରତ୍ୟେକ ନୀତିକାନ୍ତି ଯାହା ହେଉଛି ସବୁ ଭିତରେ ହେଉଛି, କିନ୍ତୁ ଯେମିତି ମଙ୍ଗଳ ଆଳତୀ ଯେମିତି ଠାକୁରଙ୍କ ନୀତିଗତି ହେବାର କଥା ସେମିତି ଯତ୍କିଞ୍ଚିତ ଚାଲିଛି, କିନ୍ତୁ ଠାକୁର ରଥକୁ ଆସୁନାହାନ୍ତି। ଠାକୁର ରଥକୁ ଆସିବେ ନାହିଁ, ତେଣୁ ଯେହେତୁ ଆମର ଏଠିକି ପରମିଶନ ନାହିଁ, କେବଳ ପୁରୀ ବ୍ୟତିରେକ ଆଉ କୌଣସି ଜାଗାକୁ ଅନୁମତି ନାହିଁ, ତେଣୁ ରଥାରୂଢ଼ ହୋଇପାରୁନାହାନ୍ତି ଠାକୁର ରଥାରୂଢ଼। ଯାହା ମତାମତ ଦେଉଥିଲେ ଯେ ଏଇ ଯେଉଁ ପିପିଲି ରଥର ଯିଏ ଡାହୁକ ଥିଲେ ସେ ଯେହେତୁ ରଥ ଏବର୍ଷ ହୋଇପାରୁନାହିଁ ସୁପ୍ରିମକୋର୍ଟଙ୍କ ରାୟ ପରେ, କିନ୍ତୁ ପୁରୀର ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ସେ ବହୁତ ଖୁସି ଅଛନ୍ତି। କିନ୍ତୁ ଯଥା ରୀତିନୀତି ଅନୁସାରେ ଠାକୁରଙ୍କର ଏଇ ଯେଉଁ ପିପିଲି ଯେଉଁ ଜଗନ୍ନାଥ ମନ୍ଦିରରେ ପ୍ରତିଭାବନ ମନ୍ଦିରରେ ଯଥା ରୀତିନୀତି ଅନୁସାରେ ଠାକୁରଙ୍କ ନୀତିକାନ୍ତ ଚାଲିଛି, ଆମେ ଆଉ ଥରେ ସେ ପ୍ରଭାତ ସାର୍ଙ୍କଠୁ ମତାମତ ନେବା ଯିଏ ସମ୍ପାଦକ ଅଛନ୍ତି। ସାର୍ କ'ଣ କହିବେ ଏଇ ଯେଉଁ ହିନ୍ଦୁ ପରମ୍ପରାକୁ ନେଇକି ଆମର ଯେଉଁ ପୁରୀର ରଥଯାତ୍ରା ଅନୁଷ୍ଠିତ ହେଉଛି, ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣଙ୍କ ଏଇ ଯେଉଁ ମନ୍ଦିର ଭିତରେ ଯେତିକି କଥା ନୀତିକାନ୍ତ ଚାଲିଛି, ସେବାୟତମାନେ ଅଛନ୍ତି, ଆପଣଙ୍କର ଅନୁଷ୍ଠାନ ଯେଉଁମାନେ ଅଛନ୍ତି, ସମସ୍ତେ ୟାକୁ ମାନିକି? ହଁ, ନିଶ୍ଚିନ୍ତ କଥା, ଆମର ନୀତିକାନ୍ତି ଭିତରେ ରଥଯାତ୍ରା ପାଳନ କରାହେଉଛି, ମନ୍ଦିର ଭିତରେ ସବୁ କାର୍ଯ୍ୟକ୍ରମ ହେଉଛି, ଆଉ ମନ୍ଦିର ଭିତରେ ପହଣ୍ଡି, ମନ୍ଦିର ଭିତରେ ସ୍ନାନ ମଣ୍ଡପରେ ବିଜେ କରାଯାଏ, ସେଠି ଛେରା ପହଁରା, ସେଠି ସମସ୍ତ କାର୍ଯ୍ୟ ମନ୍ଦିର ଭିତରେ ହିଁ ରହିଛି। ନଅ ଦିନର ମଧ୍ୟ ଯେତେ ପ୍ରକାର ନୀତିକାନ୍ତି ଅଛି ସବୁ ମନ୍ଦିର ଭିତରେ ଚାଲିବ, ଆଉ ସାମାଜିକ ଦୂରତା ଭିତରେ ଚାଲିବ, ସାନିଟାଇଜ୍ ସିଷ୍ଟମରେ ସମସ୍ତଙ୍କୁ ସେଥିପାଇଁ କୁହାଯାଇଛି, ନିୟମ ଭିତରେ ପାଳନ କରି ନୀତିକାନ୍ତି ଚାଲୁ ରଖିବେ ବୋଲି। ଯାହା କଥା ମତାମତ ଦେଉଥିଲେ ଯେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, COVID-19 ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନି ସମ୍ପୂର୍ଣ୍ଣ ନୀତି ସରକାରଙ୍କ ଠାକୁରଙ୍କ ନୀତିକାନ୍ତି ଚାଲୁ ରହିଛି। ଆମର ଏଠି ଜଣେ ଅଛନ୍ତି, ଏଇ କମିଟିର ଜଣେ ସଦସ୍ୟ ଅଛନ୍ତି, ତାଙ୍କଠୁ ମତାମତ ନେବା କ'ଣ ରହିଛି? ପୁରୀର ରଥଯାତ୍ରା ବର୍ତ୍ତମାନ ରଥ ଚାଲିଛି, ଠାକୁର ରଥଯାତ୍ରା ହୋଇସାରିଲେଣି, ପିପିଲିରେ ବର୍ତ୍ତମାନ ରଥଯାତ୍ରା ହୋଇପାରିଲାନି, କ'ଣ ଆପଣ ମତାମତ ରହିବେ? ନାଇଁ, ସର୍ବପ୍ରଥମେ ତ ମୁଁ ସୁପ୍ରିମକୋର୍ଟକୁ ଧନ୍ୟବାଦ ଜଣାଇବି ଯେ ଓଡ଼ିଶାର 4 କୋଟି ଲୋକଙ୍କର ଆତ୍ମାର ଉଦ୍ବେଗ ବିଷୟରେ ସେ ଅନୁତାପ କଲେ ଆଉ ପୁରୀରେ ରଥ ଚାଳିବା ପାଇଁ ପରମିଶନ ଦେଲେ, ଯାହା ହଉ ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଯଦି ଆଉ କିଛି ଅଞ୍ଚଳରେ ଯେଉଁମାନଙ୍କର ପୁରୁଣା 50 ବର୍ଷ ହେଲାଣି, 40 ବର୍ଷ ହେଲାଣି ରଥ ଟଣା ହେଉଛି, ଯଦି ସେଭଳିଆ କିଛି ପରିବେଶ ପରିସ୍ଥିତିକି ପାଇଁ ଦେଖିକିରି ଯଦି ସେଠି ପରମିଶନ ଦେଇଥାନ୍ତେ ତାହେଲେ କିଛି ହେଇଥାନ୍ତା, ତଥାପି ମଧ୍ୟ ଏହାକୁ ସ୍ୱାଗତ। ପିପିଲିରେ ଆମେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଏବଂ COVID-19 ଗାଇଡ଼ଲାଇନ୍ ଅନୁସାରେ ଆମେ ଏଠି ମେଣ୍ଟେନ୍ କରିକି ମନ୍ଦିର ଭିତରେ ଆମର ସମସ୍ତ ପରିଚାଳନା କରୁଛୁ। ଯାହା ମତାମତ ଦେଉଥିଲେ କି 37 ବର୍ଷର ପୁରୁଣା ପରମ୍ପରା ଏଠି ପିପିଲି ସହିତ ଜଡ଼ିତ ହୋଇକି ଅଛି, ଜଗନ୍ନାଥ ମନ୍ଦିର ସହିତ ଠାକୁର ଯେ ଅଛନ୍ତି, ଆମର ଗଜପତି ମହାରାଜଙ୍କର ଲିଖିତ ଅନୁମୋଦନ ଅଛି ଏଇ ଅନୁଷ୍ଠାନ ପ୍ରତି, ଏଠାରେ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍କୁ ମାନି COVID-19 ସବୁ ସମସ୍ତ କଟକଣାକୁ ମାନି ମନ୍ଦିରରେ ସୁଚାରୁରୂପେ ଠାକୁରଙ୍କ ନୀତିକାନ୍ତ ଚାଲିଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗମଧ୍ୟ ପରିଡ଼ା, ଅର୍ଗସ୍ ଡଟ୍ ଇନ୍।